ଶିବପୁରାଣ ମହାତ୍ମ୍ୟର ତୃତୀୟ ଅଧ୍ୟାୟ। ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବି ଚଞ୍ଚଳର ପାପ ପ୍ରତି ଭୟ ଏବଂ ସଂସାରରୁ ବୈରାଗ୍ୟ କିପରି ହେଲା। ସୈନିକ କହିଲେ, ମହାଭାଗ ସୁତ, ଆପଣ ସର୍ବଜ୍ଞ, ତେଣୁ ଏବେ ଶିବଙ୍କ ସମ୍ବନ୍ଧୀୟ ଅନ୍ୟ କଥା ବି କୁହନ୍ତୁ, ଯାହା ଶିବଙ୍କ ପ୍ରତି ପ୍ରେମ ବୃଦ୍ଧି କରିବ। ସୁତ କହୁଛନ୍ତି, ସୈନିକ, ତୁମେ ଶିବଭକ୍ତଙ୍କ ମଧ୍ୟରେ ଅଗ୍ରଗଣ୍ୟ ତଥା ବେଦବେତାଙ୍କ ମଧ୍ୟରେ ଶ୍ରେଷ୍ଠ। ତେଣୁ ମୁଁ ତୁମ ସମ୍ମୁଖରେ ଗୋପନୀୟ କଥାବସ୍ତୁ ମଧ୍ୟ ବର୍ଣ୍ଣନା କରିବି। ସମୁଦ୍ର ନିକଟରେ ବାଷ୍କଳ ନାମରେ ଗୋଟିଏ ଗ୍ରାମ ଅଛି। ସେଠାରେ ବୈଦିକ ଧର୍ମରୁ ବିମୁଖ ମହାପାପୀ ଦ୍ୱିଜମାନେ ନିବାସ କରନ୍ତି। ସେମାନେ ଦେବତା ଉପରେ ବିଶ୍ୱାସ କରନ୍ତି ନାହିଁ। ସେମାନେ କୃଷି କାର୍ଯ୍ୟ କରନ୍ତି ଏବଂ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ରଖନ୍ତି। ସେମାନେ ବ୍ୟଭିଚାରୀ, ଖଳ ଓ ପଶୁବୁଦ୍ଧି ସ୍ୱଭାବର। ଜ୍ଞାନ, ବୈରାଗ୍ୟ ଓ ସଧର୍ମ ସେବନ ଯେ ମନୁଷ୍ୟ ପାଇଁ ପରମ ପୁରୁଷାର୍ଥ, ଏକଥା ସେମାନେ ଜାଣନ୍ତି ନାହିଁ। ମୋଟ ଉପରେ କହିଲେ ସେଠାରେ ଦୁଷ୍ଟମାନେ ବାସ କରନ୍ତି। ସେହି ବାଷ୍କଳ ନାମକ ଗ୍ରାମରେ ଜଣେ ବିନ୍ଦୁକ ନାମଧାରୀ ଅଧମ ବ୍ରାହ୍ମଣ ରହୁଥିଲା। ସେ ଦୁରାତ୍ମା ଓ ମହାପାପୀ ଥିଲା। ତାର ସ୍ତ୍ରୀ ସୁନ୍ଦରୀ ହୋଇଥିଲେ ସୁଦ୍ଧା ବିନ୍ଦୁକ ସଦା କୁମାର୍ଗରେ ରତ ଥିଲା। ତାର ସ୍ତ୍ରୀ ନାମ ଥିଲା ଚଞ୍ଚଳା। ସେ ସର୍ବଦା ଧର୍ମ ପାଳନ କରୁଥିଲା। ତଥାପି ତାକୁ ଛାଡ଼ି ଦୁଷ୍ଟ ବିନ୍ଦୁକ ବେଶ୍ୟାଗାମୀ ହୋଇଯାଇଥିଲା। ତାର ସ୍ତ୍ରୀ ଚଞ୍ଚଳା କାମବ୍ୟଥାରେ ପୀଡ଼ିତ ଥିଲେ ମଧ୍ୟ ସ୍ୱଧର୍ମ ନାଶ ଭୟରେ କ୍ଲେଶ ସହି ସହି ରହିଲା ଓ ବହୁକାଳ ପର୍ଯ୍ୟନ୍ତ ଧର୍ମଭ୍ରଷ୍ଟ ହେଲା ନାହିଁ। ଦୁରାଚାରୀ ସ୍ୱାମୀର ଆଚରଣରେ ପ୍ରଭାବିତ ହୋଇ ସେ ମଧ୍ୟ ଦୁରାଚାରିଣୀ ହୋଇଗଲା। ଦୁଷ୍ଟ ବ୍ରାହ୍ମଣ ବିନ୍ଦୁକ ମୃତ୍ୟୁମୁଖରେ ପଡ଼ି ନରକକୁ ଗଲା। ଦୀର୍ଘକାଳ ପର୍ଯ୍ୟନ୍ତ ନରକରେ ଦୁଃଖ ଭୋଗିବା ପରେ ପାପିଷ୍ଠ ବିନ୍ଦୁକ ବିନ୍ଧ୍ୟା ପର୍ବତରେ ଭୟଙ୍କର ପିଶାଚ ହେଲା। ବିନ୍ଦୁକ ମରିବା ପରେ ତାର ପତ୍ନୀ ଚଞ୍ଚଳା ପୁତ୍ରଙ୍କ ସହିତ ନିଜ ଘରେ ରହିଲା।